ପିଲାଟି ଦିନ ମୁଁ ଦେଖି ଆସିଛି ପାଞ୍ଚଣ ବାଡ଼ିରେ ସେ ତତେ ଗୋରୁ ଗାଈ ଭଳି ବାଡ଼େଇବାର ତ ଗାରକୁ ଶବ୍ଦ ଚାପୁଡ଼ା ମାରିବାର ସେତେବେଳେ ମୋର କଣ ଇଚ୍ଛା ହୁଏ ଜାଣିଛ ପାପର ବୋଝ ପଛେ ମୁଣ୍ଡାନ୍ତି ଏ ଲୋକର ତଣ୍ଟି ଚିପି ମାରି ଦିଅନ୍ତି। ତୁ ନିଜକୁ ଭାବିଛୁ ନିଜକୁ କଣ ଭାବି ଏତେ ବଡ଼ କଥା ତୁ କହିଦେଲୁ? ମଦ ପିଇଲେ ଗଜେଇ ଟାଣିଲେ ଅଫିମ ଖାଇଲେ ସବୁ ପରେ ବି ସେ ହଉଛନ୍ତି ମୋ ସ୍ୱାମୀ। ସ୍ତ୍ରୀ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ତାଙ୍କର ସବୁ କଥାକୁ ମାନି ଆସିଛି କେବେ କୌଣସି ତାଙ୍କର ମୁଁ କୌଣସି କଥାରେ ପ୍ରତିବାଦ କରିନି। ତୁ ଆଜି ପ୍ରତିବାଦ କରିବାକୁ କିଏ? ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ କେବେ କୌଣସି ଦିନ କୌଣସି ପରିସ୍ଥିତିରେ ବି ତୋ ବାପାଙ୍କୁ ହାତ ଉଠେଇ ମାଡ଼ ମାରିବୁନି। ତୋ ବାପାଙ୍କୁ ଭୁଲ ଲାଗିବୁ ଯା ତୋ ବାପାଙ୍କୁ ଭୁଲ ଲାଗିବୁ ଯା ଆରେ ଭୁଲ ଲାଗିବୁ ଯା। Someone